ଭୁବନେଶ୍ୱର କଟକ ଏବେ ରାଞ୍ଚିରେ ରେଡ୍ କରିବ କମିଶନରେଟ୍ ପୋଲିସ, କାହିଁକି ନା ରାଜୁ ମଣ୍ଡଳ ରାଞ୍ଚିରେ ଆଉ ଗୋଟିଏ ସିମ୍ ବକ୍ସ ରାକେଟ୍ ଚଳୁଥିବା ନେଇକି ପୋଲିସ ରିମାଣ୍ଡ ସମୟରେ ଜାଣିବାକୁ ପାଇଛି। ତେବେ ଏ ନେଇକି ଆମେ ଆଲୋଚନା କରିବା। ଆମ ସହିତ ପୋଲିସ କମିଶନର ସଞ୍ଜୀବ ପଣ୍ଡା ଯୋଡ଼ି ହୋଇଛନ୍ତି। ସାର୍, ପ୍ରଥମେ ଜାଣିବାକୁ ଚାହିଁବି, ଆଜି ଯେହେତୁ ଜଣାପଡ଼ିଲା ତୃତୀୟ ସିମ୍ ବକ୍ସ ରାକେଟ୍ କେଉଁଠି ଠାବ ହୋଇଛି, କାହିଁକିନା ରାଞ୍ଚିରେ ଏବେ ଠାବ ହୋଇଛି, ପୋଲିସ ମଧ୍ୟ ସେଠିକି ଯିବ, ସାର୍ କେଉଁ କେଉଁ ଦିଗକୁ ନେଇକି ଏବେ ସାର୍ ତଦନ୍ତ କରାଯିବ? ସବୁଠୁ ପ୍ରଥମେ ଯେଉଁ ରାଜୁ ମଣ୍ଡଲ ଆମର କଟକ ଭୁବନେଶ୍ୱର ଦୁଇଟା ଯାକ ସିମ୍ ବକ୍ସ ସିଏ ହିଁ ସେଟ୍ଅପ୍ କରେ, ସେଟ୍ଅପ୍ ମାନେ ସେ ଅପରେଟ୍ କରୁଥିଲା। ସେଟ୍ଅପ୍ ତ ଯେଉଁ ଆସଦର ଜମାନ ଯିଏ ବାଂଲାଦେଶର ସିଏ ହିଁ କରିଛନ୍ତି ଆସିକି, ଏବଂ ଟୋଟାଲ ଆମର କଟକ ଭୁବନେଶ୍ୱର ମିଶାଇକି ଟୋଟାଲ ଏପର୍ଯ୍ୟନ୍ତ 12 ସିମ୍ ବକ୍ସ ଆମର ରିକଭର ହୋଇଛି ଏବଂ ସେଥିରେ ଟୋଟାଲ 800 ଅଧିକ ଆକ୍ଟିଭ ସିମ୍ ମଧ୍ୟ ରହିଛି। ତେଣୁ ସେସବୁ ସିମ୍ ଗୁଡ଼ାକର ଡିଟେଲ ଆନାଲିସିସ୍ କରାଯାଉଛି, ତା ପାଇଁ ଅଲଗା ଟିମ୍ ଗଠନ କରାଯାଇଛି। ତା ବାଦ ଗୋଟେ ତୃତୀୟ ସିମ୍ ବକ୍ସ ସେମାନେ ରାଞ୍ଚିରେ ସେଟ୍ଅପ୍ କରିଥିବାର ଖବର ଆମେ ତଦନ୍ତରେ ଜାଣିବାକୁ ପାଇଛୁ। ତେଣୁ ଆମର ଗୋଟେ ଟିମ୍ ରାଞ୍ଚି ମଧ୍ୟ ଯିବ, ସେଠି ସେଟାକୁ ଲୋକେଟ୍ କରିବାକୁ ଚେଷ୍ଟା କରିବ, ଲୋକାଲ ପୋଲିସର ଆମେ ସେଠି ସାହାଯ୍ୟ ମଧ୍ୟ ନେବୁ। ତେଣୁ ରାଞ୍ଚିରୁ ସେଟା ରିକଭର କରିବା ହେଉଛି ଆମର ନେକ୍ସଟ ପ୍ଲାନ ଅଫ ଆକ୍ସନରେ ରହିଛି। ସାର୍, ଆଉ ଗୋଟେ କଥା ହେଲା, ରାଜୁ ମଣ୍ଡଳର ଆକାଉଣ୍ଟ, ତିନୋଟି ଆକାଉଣ୍ଟ ତା ମାଆର ଆକାଉଣ୍ଟ ଠାବ କରାହେଇଛି, ସେଇ ଦିଗକୁ ନେଇକି ସାର୍ କ'ଣ ତଦନ୍ତ? ନିଶ୍ଚିତ, ଯେହେତୁ ସେ ମୋଷ୍ଟଲି ସେ ଯେଉଁ ପେମେଣ୍ଟ ତାର ପାଉଥିଲା ସେଟା ମୋଷ୍ଟଲି ସେ ହୁଣ୍ଡି ଥ୍ରୁରେ ବା ଯେଉଁଟା ଆମେ ହବାଲା କହୁଛେ ତା ଥ୍ରୁରେ ହିଁ ପଇସା ଆସୁଥିଲା, ମ୍ୟାକ୍ସିମମ୍ କ୍ୟାସ୍ରେ ଆସୁଥିଲା। ତା ବାଦ ସିଏ ତିନିଟା ଆକାଉଣ୍ଟ ତାର ରହିଛି, ସବୁଗୁଡ଼ାକ ତାର ୱେଷ୍ଟବେଙ୍ଗଲରେ ହିଁ ରହିଛି, ତା ମା ନାଁରେ ଗୋଟେ ଆକାଉଣ୍ଟ ଅଛି, ପ୍ଲସ୍ ତାର ଦୁଇଟା ଫୋନ୍ ପେ ଆକାଉଣ୍ଟ ମଧ୍ୟ ରହିଛି। ତେଣୁ ତାର ଡିଟେଲ ଆମେ ଆନାଲିସିସ୍ କରିବୁ, କେଉଁଠି କ'ଣ ସେଠାରୁ ପେମେଣ୍ଟ କରୁଥିଲା, ସେଥିରୁ ଆମେ ଜାଣିବୁ ଯେ ଆଉ ଅନ୍ୟ ଜାଗାରେ କରିଛି କି ନ କରିଛି, ସେସବୁ ଆଙ୍ଗେଲ ଆମେ ଆନାଲିସିସ୍ କରିବୁ, ଆଉ ସେଟା ଆନାଲିସିସ୍ କଲା ପରେ ଅଧିକ ତଥ୍ୟ ବାହାରିବ ବୋଲି ଆମେ ଆଶା କରୁଛୁ। ସାର୍, ବାଂଲାଦେଶୀ ନାଗରିକ ଯେ ରହିଛି ସେ ମଧ୍ୟ ଆସୁଥିଲା ଓଡ଼ିଶାକୁ ଆସିଥିଲା ଏବଂ ରାଜୁ ମଣ୍ଡଳ ମଧ୍ୟ ବାଂଲାଦେଶକୁ ଯାଉଥିଲା ବ୍ୟବସାୟ କରୁଥିଲା, ଏଇ ଯେଉଁ ଗୋଟେ ସନ୍ଦେହ ଉପୁଜୁଛି ଯେ ଆତଙ୍କବାଦ କାର୍ଯ୍ୟକଳାପ ନେଇକି ସନ୍ଦେହ ଉପୁଜୁଛି, ସେ ଦିଗରେ କ'ଣ ସାର୍ ତଦନ୍ତ? ନାଇଁ ନାଇଁ, ବର୍ତ୍ତମାନ ଆମେ ପ୍ରଫେସନାଲ ୱେରେ ଯାଉଛୁ। ବର୍ତ୍ତମାନ ହେଲା ସିମ୍ ବକ୍ସଟା କେଉଁ ପର୍ପସ୍ରେ ବ୍ୟବହାର ହୁଏ, ସେଟା ହେଉଛି ସିମ୍ ବକ୍ସଟା ମେନ୍ଲି ଯେଉଁ ବାହାର କଣ୍ଟ୍ରିର କଲ୍ଟା ଯେତେବେଳେ ଇଣ୍ଟରନ୍ୟାସନାଲ କଲ୍ ଆମର ଭାରତକୁ ହୁଏ ବା ଆମର ଓଡ଼ିଶାକୁ ହେଉଛି, ସେତେବେଳେ ସିମ୍ ବକ୍ସ ଦ୍ୱାରା ସେ ଫରେନ୍ ନମ୍ବରଟାକୁ ମାସ୍କ କରିଦିଆଯାଏ ସେ କଲ୍ରେ, ଆଉ ଫରେନ୍ ନମ୍ବରର ଯେଉଁ କୋଡ଼୍ଟା ରହେ ସେଇ କୋଡ଼୍ଟା ନ ଆସିକି ଆମର ଇଣ୍ଡିଆ କୋଡ଼୍ ଯେଉଁଟା +91 ସେଟା କନ୍ଭର୍ଟ ହୋଇଯାଏ। ତେଣୁ ଏଇଥିରେ ଆମେ ଯେତେବେଳେ କଲ୍ଟା ରିସିଭ୍ କରୁ ସେଟା ବାହାରୁ ଆସିଛି ବୋଲି ଆମେ ଜାଣିପାରେ ନାହିଁ। ତେଣୁ ଏଇ ଟାଇପ୍ର ଯେଉଁ ମାସ୍କିଂଟା ଏଇଟା ବେସିକାଲି କ୍ରାଇମ୍ ପର୍ପସ୍ରେ ହିଁ କ୍ରିମିନାଲ୍ମାନେ ବ୍ୟବହାର କରନ୍ତି, ଆଉ ଆମର ଅଭିଜ୍ଞତାରୁ ଆମେ କହୁଛୁ ଯେ ଏଗୁଡ଼ିକ ସାଇବର କ୍ରାଇମ୍, ଆତଙ୍କବାଦ ଏବଂ ଡ୍ରଗ୍ସ ରିଲେଟେଡ୍ ଟ୍ରେଡିଂ ଆଉ ଯେଉଁ ମାସ୍ ମେସେଜିଂ ହେଟ୍ ମେସେଜ୍ ଦେବା ଏହିସବୁ କାର୍ଯ୍ୟକଳାପରେ କ୍ରାଇମ୍ କ୍ରିମିନାଲ୍ମାନେ ବ୍ୟବହାର କରିଥାନ୍ତି। କିନ୍ତୁ ବର୍ତ୍ତମାନ ଯେତିକି ଆମର ଆମେ ଜାଣିବାକୁ ପାଇଛୁ ରାଜୁ ମଣ୍ଡଳ କହିବା ଅନୁସାରେ କଲ୍ ଗୁଡ଼ାକ ମୋଷ୍ଟଲି ଚାଇନା, ପାକିସ୍ତାନ ଆଉ ମିଡିଲ୍ ଇଷ୍ଟରୁ ହିଁ ଆସୁଥିଲା, କିନ୍ତୁ ତାକୁ ଆମେ ତଦନ୍ତ କରିବୁ, କାରଣ ଯେହେତୁ ଗୁଡ଼ାଏ ସିମ୍ ରହିଛି ଏବଂ ଗୁଡ଼ାଏ ରାଉଟର ରହିଛି ତାର ଡିଟେଲ ଆମେ କଲ୍ ଡିଟେଲ୍ସ ମଗେଇବୁ ଏବଂ ତାର ଆଇପି ଆଡ୍ରେସ୍ ଇତ୍ୟାଦି ମଗେଇବୁ। ମଗେଇଲା ପରେ ଆନାଲିସିସ୍ କଲା ପରେ ଏକ୍ଜାକ୍ଟଲି କେଉଁ କଣ୍ଟ୍ରିରୁ ଆସୁଥିଲା ସେଇଟା ହିଁ ଟେକ୍ନିକାଲି ଜଣାପଡ଼ିପାରିବ ଏବଂ କେଉଁ ପର୍ପସ୍ରେ ତାପରେ ଯେଉଁ ଯେଉଁ ନମ୍ବରକୁ କଲ୍ ହେଉଥିଲା ସେମାନଙ୍କୁ ପଚରା ଉଚରା କଲା ପରେ ଯାଇକି କେଉଁ ପର୍ପସ୍ରେ ସେଇଟା ଜଣାପଡ଼ିପାରିବ। ସାର୍, ଗୋଟେ କଥା ହେଲା ଯେ ରାଜୁ ମଣ୍ଡଳ ଘରକୁ ମଧ୍ୟ ଗୋଟେ ଟିମ୍ ଯିବ, ସେଠି ଯାଇକି ସାର୍ କ'ଣ ତଦନ୍ତ କରିବ? ନ୍ୟାଚୁରାଲି ଆମର ରାଜୁ ମଣ୍ଡଳ ଘରକୁ ଗୋଟେ ଯିବ, ସେଠି ତାର ଲାଇଫ୍ ଷ୍ଟାଇଲ୍ କେମିତି ରହୁଥିଲା, ଆଖପାଖରେ ତାର ରେପୁଟେସନ୍ କ'ଣ ଥିଲା, ଅନ୍ୟ ଲୋକାଲ ପୋଲିସ ଷ୍ଟେସନ୍ରେ ଅନ୍ୟ କ୍ରାଇମ୍ ଅଛି କି ନାହିଁ, ଆଗରୁ ଆରେଷ୍ଟ ହୋଇଛି କି ନାହିଁ, ଏସବୁ ବିଷୟରେ ଆମେ ଡିଟେଲ ତଦନ୍ତ କରିବୁ। ତା ପାଖକୁ ଆଉ କିଏ ଯଦି ଅନ୍ୟ ଯେଉଁ ଅବଦୁର ଛଡ଼ା ଆଉ କିଏ ଆସୁଥିଲା କି ନାହିଁ, ଏସବୁ ଡିଟେଲ ଆମେ ତଦନ୍ତ କରିବୁ। ସାର୍, ଗୋଟେ କଥା ହେଲା ଜଣାପଡ଼ିଥିଲା ଇଏ ଗୋଟେ କୋଡ଼ ୱାର୍ଡ଼ ଦେଇକି ସିମ୍ ଫେକ୍ ସିମ୍ ହାତଉଥିଲା, ସେଇ ଜାଗାକୁ ଯିବ କି ପୋଲିସ? ସେଇ କୋଡ଼ ୱାର୍ଡ଼ କାହାକୁ ଦେଉଥିଲେ, କିଏ ସିମ୍ ଯୋଗାଉଥିଲେ? ଏକ୍ଜାକ୍ଟଲି, ଯେ ମୋଷ୍ଟଲି ଯେଉଁ ପ୍ରି ଆକ୍ଟିଭେଟେଡ୍ ସିମ୍ ଗୁଡ଼ିକ ମୋଷ୍ଟଲି ଏୟାରଟେଲ୍ର ଥିଲା ଏବଂ ସେ ୱେଷ୍ଟବେଙ୍ଗଲରୁ ଆଣୁଥିଲା, ଆଉ ସେଟାକୁ ଅବଦୁର ଯେଉଁ ସିଏ ହିଁ ସେଟ୍ଅପ୍ କରାଇକି ୟାକୁ ଡେଲିଭରି କରାଉଥିଲା, ଇଏ ଯେତେବେଳେ ଯାଉଥିଲା ତାକୁ ଗୋଟେ କୋଡ଼ ୱାର୍ଡ଼ରେ ତାକୁ ଡେଲିଭର ହେଉଥିଲା, ତେଣୁ ସେଇ ଡିଟେଲ ଗୁଡ଼ାକ ମଧ୍ୟ ଆମେ ଜାଣିବାକୁ ଚେଷ୍ଟା କରିବୁ। ଆଉ ଗୋଟେ କଥା ହେଲା, ସେ ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, ଯେତେବେଳେ ରାଜୁ ମଣ୍ଡଳ ୱେଷ୍ଟବେଙ୍ଗଲରୁ ବାଂଲାଦେଶ ଯାଉଥିଲା କ'ଣ ବ୍ୟବସାୟ କରୁଥିଲା ଯାହାକୁ ନେଇକି ସେଠାରେ ଆଶା ରୁଦୁର ସହିତ ଭେଟ ହୋଇଥିଲା? ସେ ବେସିକାଲି ଆମର ବସିରଘାଟ ଯେଉଁ ଆଉ ଚେକ୍ପୋଷ୍ଟ ରହିଛି ତା ଥ୍ରୁରେ ବସ୍ରେ ସେ ଯାଉଥିଲା, ଯେଉଁ ଆରପଟେ ଆଉ ଗୋଟେ ସହର ରହିଛି ସେଟା ପାଖାପାଖି 13 କିଲୋମିଟର, ସେ ଛୋଟ ଛୋଟ ଜିନିଷ ନେଇକି ସେଠି ବିକ୍ରି କରୁଥିଲା ଇଣ୍ଡିଆରୁ, ଏବଂ ସେଠୁ ଆସିଲା ପରେ ସେଠୁ ମଧ୍ୟ କିଛି ଜିନିଷ ନେଇ ଆସୁଥିଲା ଯେଉଁଟା ଇଣ୍ଡିଆରେ ମଧ୍ୟ ବିକ୍ରି କରୁଥିଲା, ଏମିତି ଛୋଟକାଟିଆ ବିଜନେସ୍ କରୁଥିଲା।
ସେ ବିଜନେସ୍ କଲା ଭିତରେ ସେ ବେସିକାଲି ଆଶାଦୋର ସାଙ୍ଗରେ ସେଠି ଦେଖା ସାକ୍ଷାତ ହୋଇଥିଲା, ତାପରେ ବନ୍ଧୁତ୍ୱ ହୋଇଥିଲା। ବନ୍ଧୁତ୍ୱ ହେଲା ପରେ ଦୁଇ ଜଣ ଯାକ ପ୍ଲାନ୍ କରିଥିଲେ ଯେ ସେ ଇଣ୍ଡିଆରେ ଗୋଟେ ଯେଉଁ ସିଗ୍ନାଲିଂ ବ୍ୟବସାୟ କରିବେ ଏବଂ ସେ ଅନୁସାରେ ପୁଣି ଆଶାଦୋର ସବସିକ୍ୱେଣ୍ଟଲି ଭିସା ନେଇକି ଅଫିସିଆଲି ଇଣ୍ଡିଆକୁ ଆସିଥିଲା। କଟକର ଯେଉଁ ଭଡ଼ା ଘର, ଭୁବନେଶ୍ୱର ମଞ୍ଜିଲ ଖାନ ମଞ୍ଜିଲ ଘର, ଏ ସବୁର ମାଲିକ ଯେଉଁମାନେ ଅଛନ୍ତି ସେମାନଙ୍କୁ ସାର ତଦନ୍ତ ପରିସରଭୁକ୍ତ କରାଯିବ? ଅଲରେଡି ସେମାନେ ଆମ ତଦନ୍ତ ପରିସରଭୁକ୍ତ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମର ଯେତିକି ଇନ୍ଭେଷ୍ଟିଗେସନ ହେଇଛି ସେମିତି ମାଲିକମାନଙ୍କର ବେଶୀ କମ୍ପ୍ଲେକ୍ସିଟି ଆମେ ପାଇନୁ। କାରଣ ସେମାନେ ଜଣେ ଲୋକଙ୍କୁ ଭଡ଼ାରେ ଦେଇଛନ୍ତି ଏବଂ ତାଙ୍କୁ ସେ ଟାଇମଲି ରେଣ୍ଟ ମଧ୍ୟ ଦେଉଥିଲେ, ସେମିତି କିଛି ସସ୍ପିସିୟସ୍ ସେମାନେ ନଜର କରିନାହାନ୍ତି, କେବଳ ଲୁଗା ଦୋକାନ ବୋଲି କହିଛନ୍ତି। ଖାଲି ଗୋଟେ ତାଙ୍କର ଯେଉଁ ରହୁଛି ଯେ ଆମର ଯେତେବେଳେ ଟେନାଣ୍ଟ ଭେରିଫିକେସନ ପାଇଁ ସେମାନେ ପୁଲିସକୁ ଜଣାଇବା କଥା, ସେଇଟା ଗୋଟେ ତାଙ୍କର କରିନାହାନ୍ତି। ତେଣୁ ତା ଦିଗରେ ଆମେ ଆହୁରି ସଚେତନତା କରାଇବୁ, ଯେଉଁମାନେ ଘର ଭଡ଼ା ଦେଉଛନ୍ତି ସେମାନେ ଯେମିତି ପୁଲିସକୁ ଯେଉଁ ଟେନାଣ୍ଟ ଭେରିଫିକେସନ ସବମିଟ୍ କରିବେ, ତା ଉପରେ ଆମର ଆହୁରି ଅଧିକ ସଚେତନତା ସୃଷ୍ଟି କରିବ। ଯେଉଁ ହୋଟେଲ ଲିଙ୍ଗରାଜ ବିରୋଧରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାହିଁକି ନା ଆପଣଙ୍କୁ ତଥ୍ୟ ଦେଇନାହିଁ ସେ? କରେକ୍ଟ, ଯେତେବେଳେ ଫରେନର କୌଣସି ହୋଟେଲ ବା ଗେଷ୍ଟ ହାଉସରେ ରହନ୍ତି ସେ ଗୋଟେ ସି ଫର୍ମ ରହିଛି ପୁଲିସର, ସେଥିରେ ସେମାନେ ଇନ୍ଫର୍ମେସନ ଦେବାକୁ ବାଧ୍ୟ। ତେଣୁ ଯେହେତୁ ଲିଙ୍ଗରାଜ ହୋଟେଲ ଏଟା ଖିଲାପ କରିଛି, ଆମେ ନିଶ୍ଚିତ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଲିଙ୍ଗରାଜ ହୋଟେଲ ଏଗେନଷ୍ଟରେ ଗ୍ରହଣ କରିବୁ। ନିଶ୍ଚିତ ଭାବରେ ଶୁଣୁଥିଲେ, ଯେହେତୁ ରହିଛି ଲିଙ୍ଗରାଜ ହୋଟେଲ ରହିଛି, ସେ ପୋଲିସକୁ ତଥ୍ୟ ଦେଇନାହିଁ, ଯେହେତୁ ପୋଲିସର ଆଇନକୁ ସେ ବେଖାତିର କରିଛି, ସେଥିନେଇକି ମଧ୍ୟ ହୋଟେଲ ଲିଙ୍ଗରାଜ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଆଉ ଗୋଟିଏ କଥା ହେଲା ଯେ ଆଶାରୁଦୁର ଏବଂ ରାଜୁ ମଣ୍ଡଳ ଏଇ ଦୁଇ ଜଣଙ୍କର ଭୂମିକା ଏବେ କ'ଣ ରହିଥିଲା? ସନ୍ଦେହ ଘେରକୁ ତ ଆସିଛି, କାହିଁକି ନା ଏମାନେ ସିମ୍ ବକ୍ସ ରାକେଟ୍ ଚଳାଉଥିଲେ। ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହୋଇପାରିବ ଯେ ଏଇ ଯେଉଁ ସିମ୍ ବକ୍ସ ରାକେଟ୍ ଚଳାଇବାର ଯେଉଁ ସିମ୍ ବକ୍ସରୁ କ'ଣ ସବୁ ଅପରାଧିକ କାର୍ଯ୍ୟକଳାପ, କାରଣ ଆତଙ୍କୀ କାର୍ଯ୍ୟକଳାପ କଥା କୁହନ୍ତୁ କିମ୍ବା ସାଇବର ଅପରାଧ କଥା କୁହନ୍ତୁ, ଧମକପୂର୍ଣ୍ଣ କଲ୍ କଥା କୁହନ୍ତୁ, ଏହିସବୁ କଥା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ଯେତେବେଳେ ଏହିସବୁ ସିମ୍ର କଲ୍ ଡିଟେଲ୍ସ କଥା କୁହନ୍ତୁ, ସିଡିଆର୍ କଥା କୁହନ୍ତୁ, ଯେତେବେଳେ ପୋଲିସ ହାତରେ ଲାଗିବ, ଏ ଘଟଣାର ନିଶ୍ଚିତ ଭାବରେ ପର୍ଦ୍ଦାଫାସ ହେବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସଞ୍ଜୀବଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।